ଅଛି ଡାହାଣୀ ମାଉସୀ। ଏ ତରଭୁଜଟାକୁ ଏଇଠିକି ନେଇ ଆସିଲେ ହେଇଯିବ। ନାଇଁ ରେ ପୁଅ ହେଲା ନାଇଁ। ବିନୁ ଏବେ ତୁ ଆସେ। ଡାହାଣୀ ମାଉସୀ ଏ ସପୁରୀଟାକୁ ଏଇଠିକି ନେଇଗଲେ ଠିକ ହେଇଯିବ। ନାଇଁ ରେ ପୁଅ ହେଲା ନାଇଁ। ନା ହେଇଛି। ନାଇଁ ରେ ପୁଅ ହେଲା ନାଇଁ, ଯା ଏଠୁ ପଳା। ନା ଡାହାଣୀ ମାଉସୀ ହେଇଛି। ନାଇଁ ରେ ପୁଅ ଯା ଯା ପଳା ଏଠୁ ପଳା। ଏବେ ଭାଲୁ ତୁ ଆସେ। ହ୍ୟାଲୋ ଡାହାଣୀ ମାଉସୀ, ମୁଁ ତ ଜାଣି ପାରୁନି କୋଉଟା କୋଉଠିକି ନେବି। ହେ ଭଗବାନ ମତେ ଟିକେ ସାହାଯ୍ୟ କର। ଭାଲୁ ତ ସାଙ୍ଗମାନଙ୍କୁ କହ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିକି କମେଣ୍ଟରେ ସପୁରର ଇଂରାଜୀ ନାମ ଲେଖିଲେ ମୁଁ ତୋର ସାହାଯ୍ୟ କରିବି। ସାଙ୍ଗମାନେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ସପୁରୀର ଇଂରାଜୀ ନାମ ଲେଖିଦିଅ ନା। ବା ଭାଲୁ ସମସ୍ତେ ସବସ୍କ୍ରାଇବ କରିବା ଆରମ୍ଭ କଲେଣି। ଏବେ ଦେଖ ମୁଁ କଣ କରୁଛି। ଆରେ ଭାଲୁ ଏଇନେ